କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଏ ବିଲି ଟୋପି ଲଗେଇ କେତେ ବଢ଼ିଆ ଦେଖାଯାଉଛି କହିଦେ। ବିଲି ଟୋପି ଲଗେଇ କେମିତି ଦେଖାଯାଉଛି? ବିଲି ଟୋପି ଦେଖି କେମିତି ଦେଖାଯାଉଛି କମେଣ୍ଟ କରିବେ ଇଆଡ଼େ ନା। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ତା ପୂର୍ବରୁ ମୁଁ ମଧୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମର ଚିଙ୍ଗୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଥିଲେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ତ ତାପରେ ଏଠି ଭାଇ କ'ଣ ଖାଉଛି ଦେଖିପାରୁଥିବେ। କ'ଣ ଖାଉଛି ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆଗକୁ ଜାଣିପାରିବେ। ତ ମୁଁ ବି ଏଠି ଆସିକି ଚିଙ୍ଗୁ ସାଙ୍ଗେ ଟିକେ ଲାଗି ପାଗିନା ବସିଯାଇଥିଲି ଚୁଲି ପାଖରେ, କାହିଁକିନା ଥଣ୍ଡା ତ ଏବେ ବି କମିନି ଜାଣିଛନ୍ତି। ତ ଆମର ଏଠି ହେଉଥିଲା ସରା ଅବଡ଼ା ପିଠା, ଯେଉଁଟାକି ଆପଣଙ୍କ ପଟେ ଏଇଟା ଚିତଉ ପିଠା କୁହନ୍ତି, କିନ୍ତୁ ଆମର ଏମିତି ପ୍ରୋସେସ୍ରେ ହୁଏ, ଯେଉଁଟାକି ପ୍ରଥମେ ଆଣ ଦିଆ ହୁଏ, ତାପରେ ଗୋଟେ ମାଟି ସରା ଢାଙ୍କି ଦିଆହେଲା, ତାପରେ ପାଣି ଓଦା କପଡ଼ା ଦେଇ ଦିଆହେଲା। ତାର 2-3 ମିନିଟ୍ ପରେ ପିଠାଟା ବାହାର କଲା ପରେ ଆପଣମାନେ, ମୁଁ କ'ଣ କହିବି, ଆପଣମାନେ ନିଜେ ଦେଖନ୍ତୁ ପିଠାଟା ଆମର କେମିତିକା ହେଇଛି। ଦେଖିକିନା ଆପଣମାନଙ୍କୁ କେମିତି ଲାଗୁଛି? ୟମି ହେଇଥିବ ନା ପୁରା? ତ ତାପରେ ମୁଁ ଆଉ ଅପେକ୍ଷା ନ କରିକି ଭାଇ ଖାଉଥିଲା ଦେଖିକିନା, ତାକୁ ଦେଖିକିନା ମୁଁ ବି ଖାଇ ଦେଇଥିଲି। ତାପରେ ଭାଇ ନେଇକି ପଳେଇଥିଲା ପାର୍ସଲ। ଆଉ ମୁଁ ଗଲାବେଳକୁ ରାସ୍ତାରେ ଦେଖିଲା ବେଳକୁ ସେଇଠି ଚାଲିଥିଲା ଆମର ଗୁପଚୁପ୍ ଦୋକାନ। ତ ସେଇଠି ମୁଁ ଗୋଟେ ପ୍ଲେଟ୍ ବାଲା ଗୁପଚୁପ୍ ୟମି ୟମି ଖାଇ ଦେଇଥିଲି। ଦେଖୁଥିବେ ନା କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ପୁରା ଜବରଦସ୍ତ। ତାପରେ ମୁଁ ଘରକୁ ଆସିକି ରାତିରେ ଖାଇଲା ବେଳେ ଆମ ଗେଣ୍ଡୁ କ'ଣ କହୁଛି ଶୁଣନ୍ତୁ। ଖାଇବାକୁ ଆସିଯାଇଛି। ଇଏ ଆସିଛି ସ୍ପେଶାଲ ଗେଷ୍ଟ। ଆମେ ସବୁଦିନ ପାଇଁ ସ୍ପେଶାଲ ଗେଷ୍ଟ। ଗେଷ୍ଟ ନା। ଆମେ କାରରେ ଆସିଛେ, ଖାଇବୁ, ଏରୋପ୍ଲେନ ଉଡେ ଉଡେ ଯିବୁ, ଫେର ଘରେ ବସିବୁ, ସକାଳ ଉଠିବୁ। ରହ। ରହ। ତ ଦାଦୁକୁ ସେ ନମସ୍କାର ମାରୁଛି। ୱାଓ ବାଲା ହେଇଛି। ହଁ, ଘୁଗୁନି। ତ ଏଇଠି ଗେଣ୍ଡୁ ସାଙ୍ଗରେ ଟିକେ ମୁଁ ଲାଗି ପାଗିକିନା ଆମର ହେଇଥିଲା ଏଇଟା ଯେଉଁଟା ସରା ପିଠା, ତା ସାଙ୍ଗରେ ଟିକେ ମୁଁ କହିଥିଲି ଲାଷ୍ଟରେ ଟିକେ ପିଆଜ ଭୃଷୁଙ୍ଗା ପତ୍ର ପକେଇକି ମୋ ପାଇଁ ଗୋଟେ ଚକୁଳି କରିଦେବ। ତ ମା ମୋ ପାଇଁ ଦୁଇ ତିନିଟା କରିଦେଇଥିଲା। ତ ତା ସାଙ୍ଗରେ ଘୁଗୁନି ଖାଇକିନା ମୁଁ ଚାଲିଲି ଶୋଇବାକୁ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।